ଭିଜିଲାନ୍ସ ଜାଲରେ ସହକାରୀ ମୃତ୍ତିକା ସଂରକ୍ଷଣ ଅଧିକାରୀ ସହକାରୀ ମୃତ୍ତିକା ସଂରକ୍ଷଣ ଅଧିକାରୀ କିଶୋର ଚନ୍ଦ୍ର ନାୟକଙ୍କୁ ଗିରଫ କଲା ଭିଜିଲାନ୍ସ। ବେଆଇନ ଭାବେ 5,04,000 ଟଙ୍କା ନେଇ ଯାଉଥିବା ବେଳେ ଅଟକାଇଲା ବିଭାଗ। ତାଙ୍କ ବାସଭବନରୁ 6,30,000 ଟଙ୍କା ଜବତ ହୋଇଛି। ଏତେ ପରିମାଣର ଟଙ୍କା କେଉଁଠୁ ଆସିଲା ସେ ନେଇ ଭିଜିଲାନ୍ସ ପରିବାରରୁ ଅଧିକାରୀ ଜଣକ ଉତ୍ତର ଦେଇପାରିନଥିଲେ, ଫଳରେ ତାଙ୍କୁ ଗିରଫ କରାଯାଇଛି। ଆଜି ତାଙ୍କୁ ଜୟପୁର ଭିଜିଲାନ୍ସ ଏସ୍ପିଙ୍କୁ ହସ୍ତାନ୍ତର କରାଯିବ। ତଳେ ଆମ ପାଖେ ଗୋଟେ ଖବର ଆସିଥିଲା ଯେ କିଶୋର ନାୟକ ଏକ୍ସଟେଣ୍ଡ ସଏଲ କନଜରଭେସନ ଅଫିସର କୋଲନରା, ସେ ଗୁଡ଼ାଏ ବେନିଫିସିଆରିମାନଙ୍କଠୁ ଟଙ୍କା କଲେକ୍ସନ୍ କରୁଛନ୍ତି ବୋଲି ଖବର ଆସିଥିଲା। ତା ଏଇ କଥା ଆମର ଏସ୍ପି ସାହେବଙ୍କୁ ଜଣାଇବା ପରେ ଡାଇରେକ୍ଟରେଟଙ୍କର ନିର୍ଦ୍ଦେଶରେ ଆମେ ଗୋଟେ ତାଙ୍କୁ ଇଣ୍ଟରସେପ୍ସନ୍ କଲୁ ଗତକାଲି। ଗତକାଲି ପ୍ରାୟ 9 ବେଳେ ଆମେ ତାଙ୍କୁ ଇଣ୍ଟରସେପ୍ସନ୍ କଲୁ। ଇଣ୍ଟରସେପ୍ସନ୍ ଅରବିନ୍ଦ ସ୍କୁଲ ପାଖରେ ତାଙ୍କୁ ଆମେ ଅଟକାଇଲୁ ବୁଲେଟ୍ରେ। ସେ ବୁଲେଟ୍ରେ ଗୋଟେ କଳା ବ୍ୟାଗ୍ରେ ତାଙ୍କଠୁ ଆମେ 5,04,560 ଟଙ୍କା ଜବତ କଲୁ, ଇଲଗଟ ମନି। ତାପରେ ଜବତ କରିସାରିଲା ପରେ ଆମେ ତାଙ୍କର ଭଡ଼ା ଯେଉଁ ରହୁଛନ୍ତି ଭଡ଼ା ଘରଟାକୁ ଆମେ ସର୍ଚ୍ଚ କଲୁ, ସେଠି 6,30,000 ଟଙ୍କା ତାଙ୍କଠୁ ଜବତ ହେଲା। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ମୃତ୍ୟୁଞ୍ଜୟ ନନ୍ଦ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ରହିଛନ୍ତି। ମୃତ୍ୟୁଞ୍ଜୟ, ଭିଜିଲାନ୍ସ ଜାଲରେ ବର୍ତ୍ତମାନ ସହକାରୀ ମୃତ୍ତିକା ସଂରକ୍ଷଣ ଅଧିକାରୀ, କିନ୍ତୁ ବଡ଼ କଥା ଇଏ ହଜାରର କଥା ନୁହେଁ, ଲକ୍ଷ ଲକ୍ଷର କାରବାର କଥା କୁହାଯାଉଛି। ଏତେ ପରିମାଣର ଟଙ୍କା କେଉଁଠୁ ଆସିଲା ଏବଂ ଇଏ କେତେ ଦିନ ଧରି ଚାଲିଥିଲା? ଯଦି କହିବା ଦେଖନ୍ତୁ, ଏ ଯୋଉ ମୃତ୍ତିକା ସଂରକ୍ଷଣ ଅଧିକାରୀ ଅଛନ୍ତି ଆମର ରାୟଗଡ଼ା ଜିଲ୍ଲାର, ସେ ତାଙ୍କର ଯୋଉ ଫିଲ୍ଡ ଭିଜିଟ୍ରେ ଯାଇଥିଲେ ଆଉ ଫିଲ୍ଡ ଭିଜିଟ୍ରେ ଘରକୁ ଫେରୁଥିଲେ। ଗତକାଲି ବିଳମ୍ବିତ ରାତିରେ ସେ ଘରକୁ ଫେରୁଥିଲେ, ତାଙ୍କର ଯୋଉ ବୁଲେଟ୍ ଧରିକି ଫେରୁଥିଲେ। ଆଉ ଭିଜିଲାନ୍ସ କୌଣସି ସୂତ୍ରରୁ ଖବର ପାଇ ତାଙ୍କୁ ବାଟରେ ଅଟକାଇଥିଲା। ବାଟରେ ଅଟକାଇ ତାଙ୍କ ଗାଡ଼ିକୁ ମଧ୍ୟ ଯୋଉ ବୁଲେଟ୍ ଅଛି ତାଙ୍କର ବୁଲେଟ୍କୁ ଯାଞ୍ଚ କରିଥିଲା। ବୁଲେଟ୍ ଯାଞ୍ଚ କରିବା ପରେ ତାଙ୍କର ଯୋଉ 10M3001 ଗାଡ଼ି ଯୋଉ ବୁଲେଟ୍ ଥିଲା, ସେ ବୁଲେଟ୍ ଡିକିରୁ ଯଦି କହିବା ଆମେ 5,60,000 ଟଙ୍କା ନଗଦ କ୍ୟାସ୍ ଜବତ କରିଥିଲା ଭିଜିଲାନ୍ସ। ଆଉ ତାଙ୍କୁ ସେଠାର ତାଙ୍କ ଗାଡ଼ି ସହିତ ତାଙ୍କୁ ମଧ୍ୟ ନେଇକି ଅଟକ ରଖିଥିଲା। ଆଉ ତାପରେ ତାଙ୍କ ଘରେ ବି ଯଦି କହିବା ରେଡ୍ ହେଇଥିଲା। ଆଉ ଘରେ ରେଡ୍ ହେଲା ପରେ 6,30,000 ଟଙ୍କା ନଗଦ ତାଙ୍କ ଘରୁ ମଧ୍ୟ ଜବତ କରିଥିଲା ଭିଜିଲାନ୍ସ। ତାପରେ ଯଦି ଅନ୍ୟ ପକ୍ଷରେ ଆମେ କହିବା ତାଙ୍କର ଯଦି ତାଙ୍କର ନିଜ ଘର ନବରଙ୍ଗପୁର ଯୋଉ ମନ୍ତ୍ରୀଗୁଡ଼ା ଅଛି, ନବରଙ୍ଗପୁର ମନ୍ତ୍ରୀଗୁଡ଼ାରେ ମଧ୍ୟ ତାଙ୍କ ଘରେ ବର୍ତ୍ତମାନ ଯାହା ସୂଚନା ମିଳୁଛି ସେଠାରେ ମଧ୍ୟ ରେଡ୍ ଚାଲି ରହିଛି। ଆଉ ଯଦି କହିବା ତାଙ୍କର ଭୁବନେଶ୍ୱରରେ ମଧ୍ୟ ଅନେକ ସ୍ଥାନରେ ଘର ରହିଛି ଏବଂ ଅନେକ ସ୍ଥାନରେ ମଧ୍ୟ ଚଢ଼ାଉ କରାଯିବାର ଯାହା ସୂଚନା ଆସି ପହଞ୍ଚିଛି। ବହୁତ ବହୁତ ଧନ୍ୟବାଦ ମୃତ୍ୟୁଞ୍ଜୟ ନନ୍ଦ, ଆମ ରିପୋର୍ଟର ଆମ ସହିତ ଯୋଡ଼ି ରହିଥିଲେ।